ସୋ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। Welcome to my new vlog. ଏଇଟା ମୋର ଫାଷ୍ଟ ଚ୍ୟାନେଲ୍ ନୁହଁ କି ଫାଷ୍ଟ ବ୍ଲଗ୍ ନୁହଁ, ଏଇଟା ମୋର ସେକେଣ୍ଡ ଚ୍ୟାନେଲ୍। ମୋର ଫାଷ୍ଟ ଚ୍ୟାନେଲ୍ ଷ୍ଟାର୍ଟ ହଉ ହଉ ଏଣ୍ଡ ହେଇଗଲା, କିନ୍ତୁ ମୋ ଭାଇ ମୋତେ ଭାଙ୍ଗିବାକୁ ଦେଲାନି। କହିଲା କି ପୁଣି ଥରେ ତୁ ରିଷ୍ଟାର୍ଟ କର। ମୁଁ ପୁଣି ଥରେ ରିଷ୍ଟାର୍ଟ କଲି। ଆଉ ମୁଁ ମୋ ବିଷୟରେ କିଛି କହିବା ପୂର୍ବରୁ ନା, ମୋ ଚ୍ୟାନେଲ୍କୁ ସପୋର୍ଟ କଲେ ମୁଁ ଆଗକୁ ଆଗକୁ ନୂଆ ଭିଡ଼ିଓ ବନେଇ ପାରିବି। ମୋ ନାଁ ସତ୍ୟଜିତ। ମୁଁ ଓଡ଼ିଶାରୁ ଗୋଟେ ଛୋଟ ଗାଁରୁ ଥିଲା। ଆଉ ଆ ପୂର୍ବରୁ ନା ମୁଁ ଇନଷ୍ଟାରେ ଭିଡ଼ିଓ ବନାଉଥିଲି, କିନ୍ତୁ ସେଥିରେ ବି ସକ୍ସେସ୍ ହେଲାନି। ସେଇଟା ମୁଁ ଛାଡ଼ିଲିନି, ସେଇଟା ବି ଚାଲିଛି। କିନ୍ତୁ ମୋର ଏ ଚ୍ୟାନେଲ୍ ଖୋଲିବା କାରଣ ହେଉଛି ନା, କିଛି ଲୋକ ମୋତେ କହିଲେ କି ତୁ ଜୀବନରେ ତୁ କିଛି କରିପାରିବୁନୁ, ଜୀବନରେ ତୋର କିଛି ଲକ୍ଷ୍ୟ ନାହିଁ, କିଛି ତୁ କିଛି କରିପାରିବୁନୁ। କିଛି ମାସ ପୂର୍ବରେ ମୁଁ ଗୋଟେ କମ୍ପାନୀ ଥିଲି। ସେ କମ୍ପାନୀରେ କାମ କରୁ କରୁ ମୁଁ ଇନଷ୍ଟାରେ ଭିଡ଼ିଓ ବନେଇବାକୁ ଲାଗିଲି। ତାପରେ ସେଠୁ କିଛି ଅସୁବିଧା ପାଇଁ ମୁଁ ସେଠୁ ଛାଡ଼ିକି ଆସିଲି ଭାରି। ତାପରେ ଘରକୁ ଆସିଲି। ଘରକୁ ଆସିଲା ପରେ ମୋ ଦେହ ଖରାପ ହେଲା। ତାପରେ ଦେହ ଭଲ ବି ହେଇଗଲା। ତାପରେ ଘରେ କହିଲେ, ତୁ ପୁଣି ଥରେ ରିଷ୍ଟାର୍ଟ କର। ସେ କମ୍ପାନୀ ଛାଡ଼ିଦେଲେ କିଛି ଅସୁବିଧା ନାହିଁ, ତୁ ପୁଣି ଥରେ ରିଷ୍ଟାର୍ଟ କର। ତୁ ଜୀବନରେ ତୁ କିଛି କରିପାରିବୁ ଆମକୁ ଲାଗୁଛି। ତାପରେ ପୁଣି ଥରେ ରିଷ୍ଟାର୍ଟ କଲି। ତାପରେ ଆଉ ଗୋଟେ କଣ୍ଟ୍ରି ପାଇଁ ମୁଁ ଟ୍ରାଏ କଲି। ସେଠି ବି ସକ୍ସେସ୍ ହେଇଗଲି। ସେଠି ଗଲି, ଇଣ୍ଟରଭ୍ୟୁ ଦେଲି। ସେଠି ଇଣ୍ଟରଭ୍ୟୁ ଦେଇ ସାରିଲା ପରେ ସକ୍ସେସ୍ ହେଲି। ତାପରେ ମୋର ମେଡ଼ିକାଲ ହେଲା। ତାପରେ ଆଉ କିଛି ଦିନ ପରେ ମୋର ଫ୍ଲାଇଟ୍ ଟିକେଟ୍ ବି ହେଇଯିବ, ମୁଁ ବାହାରକୁ ଯିବି ଭାରି। ଆଉ ଏଇଟା ଭିଡ଼ିଓ ବନେଇବା କାରଣ, ଚ୍ୟାନେଲ୍ ବନେଇବା କାରଣ ହେଉଛି ସେ ଏଇ ଏଥିପାଇଁ, ମୋତେ ଯେଉଁମାନେ କହୁଥିଲେ ନା ତୁ ଜୀବନରେ ତୁ କିଛି କରିପାରିବୁନୁ, ଏଇଟା ସେଇମାନଙ୍କ ପାଇଁ। ମୁଁ ଜୀବନରେ କ'ଣ କରିବି, କେତେ ଷ୍ଟ୍ରଗଲ୍ କରିବି, ଏଇଟା ସେମାନଙ୍କ ପାଇଁ। ତ thank you ମାନେ ମୋ ଭିଡ଼ିଓ ଦେଖିଥିବାରୁ। ଆଉ ମୋ ଭିଡ଼ିଓକୁ ଟିକେ ସପୋର୍ଟ କଲେ ନା, ମୁଁ ଆଗକୁ ଆଗକୁ ଏମିତି ନୂଆ ଭିଡ଼ିଓ ବନେଇ ପାରିବି, ମୋ ଲାଇଫ୍ର ଷ୍ଟ୍ରଗଲ୍ ଏମାନଙ୍କୁ ଦେଖେଇ ପାରିବି। ତ ଜୟ ଜଗନ୍ନାଥ, ବାଏ।